ଶୁଣ ଆହେ ସଭାଜନ ଦେଇକରି ମନ କର୍ଣ୍ଣ ଗାଇବି ଢଗ ଢମାଳି ଶୁଣୁଥିବ କର୍ଣ୍ଣ ଡେରି ଦୋଷ ନ ଧରିବ ମୋର କଟକ ବଡ଼ ବା ଯୋଡ଼ମୁରେ ଘର ଗୋପାଳୀ ନାମ ମୋହର ଆଜ୍ଞା ନେଇଗଲି ନାଲି କନ୍ଦ ବିକିଲି ମାଣିଆ ବନ୍ଧ ମାଣିଆ ବନ୍ଧର ହାଟ ସବୁ ବେପାରୀଙ୍କ ଭେଟ ଖାଆନ୍ତି ସେ ପାନ ଭାଙ୍ଗି ଠିଆ ହୋଇକରି ଅନାଇ ଦେଲେ ସେ ଦିଶିଗଲା ବାରିସିଂଘି ବଡ଼ ବାରିସିଂଘି ଖଟ ତିଆରି ବାଉଁଶ ବେତ ବାହି ଖୁରା ମଇ କାଠ ବେପାରୀ ନିଅନ୍ତି କାଠ ସେଥିରେ ପୋଷନ୍ତି ପେଟ ରାତି ଚାରିଟାରୁ ନେଇକି ଯାଆନ୍ତି ବିକନ୍ତି ବଡ଼ମ୍ବା ହାଟ ବଡ଼ମ୍ବା ଗଡ଼ କଚେରୀ ଅନେକ ଛନ୍ତି ଦଲାରି ଖତ ମିଛ କହି ନେବେ ଲାଞ୍ଚ ଖାଇକି ଲୁଚିବେ ତାଙ୍କୁ ବୁଲି ଖୋଜିବୁ ଅଞ୍ଚଳ ଧରା ପଡ଼ିଗଲେ ବାଟ ଦେଖାଇବେ ଆଗରେ ସୁନାପାଳ ଆଜ୍ଞା ସୁନାପାଳ ଚିନି କଳ ଚାକିରିଆ ମାଳ ମାଳ ଲାଞ୍ଚ ଦେଇକି ରହିଲେ ଦରମାଟି ନ ପାଇଲେ ସଦାବେଳେ ହରବର ମାସେ କାମ କଲେ ଛଅ ମାସେ ବନ୍ଧ ଛାଡ଼ିକି ପଳେଇଲେ ଗୋପପୁର ଗୋପପୁର ବଡ଼ ଗାଁ ସିମେଣ୍ଟ କୁଣ୍ଡରେ ନା ଗାଁରେ ହାଟ ଡାକ୍ତର ସୁବିଧା ସବୁ ପ୍ରକାର ଏବେ ସବୁ ହେଲା ବନ୍ଧ ଲୁହା ନେଇ ଆଳୁ ବଦଳ ଦିଅନ୍ତି ବିକନ୍ତି କରଡ଼ି ବନ୍ଧ ଆଜ୍ଞା କରଡ଼ି ବନ୍ଧର ଶଙ୍ଖ କାଠ ବାଉଁଶରେ ଖାପ ଦେବାଳୟ ସେଇ ଜାଗା ମନେ ରଖ ହତ ଭାଗା ଧୀରେ ଧୀରେ ଯିବୁ ଆଗ ଟଳମଳ ହେଲେ ତଳେ ପଡ଼ିଯିବୁ ଦିଶିବ ତୋତେ ସସାଙ୍ଗ ଶଙ୍ଖା ମେରି ଜାମୁ ବଣ ପାତି ମାଙ୍କଡ଼ଙ୍କ ଟାଣ ଏକରୁ ଅନେକ ଛନ୍ତି ଲୋକ ଦେଖିଲେ ଗୋଡ଼ାନ୍ତି ସେମାନଙ୍କୁ ବେଶୀ ଡର ଭୟରେ ସେ ବାଟେ କେହି ନ ଯାଆନ୍ତି ଏକା ଗୋପୀନାଥପୁର ଗୋପୀନାଥପୁର ବ୍ରାହ୍ମଣ ବେଦ ବିଦ୍ୟାରେ ନିପୁଣ ଶାସନ ସାଇ କହନ୍ତି ବ୍ରାହ୍ମଣ ସାଇ ଡାକନ୍ତି ସର୍ବେ ଚାକିରି ମାଷ୍ଟର ସକାଳୁ ଉଠିଲେ ପଢ଼େଇବାକୁ ଯାଆନ୍ତି ଚାଲିକି ମୁଗ ଗହିର ମୁଗ ଗହିରର ଝାମୁ ଲୋକ ଦେଖି ଯାଆନ୍ତି ସବୁ କାଳେ ପ୍ରତିଜ୍ଞା ଦେବୀ ମଙ୍ଗଳା ଡାକିଲେ ନକର ହେଳା କାଳେ ସୀତା ସଉରିଆ ବଳି ରକ୍ତ ଠୋପେ ତଳେ ନ ପକାଏ ପିଇ ଧାଇଁ ତେଲଣିଆ ତେଲଣିଆ ଗାଁ ଲୋକ ବନ୍ଧରେ ଦେଖିବୁ ଆଗ ଧର୍ମ କର୍ମ ନ ମାନନ୍ତି ବିଦେଶୀ ଆସେ ଗାଁରେ କେହି ନ ରହନ୍ତି ସବୁ ପାହାଡ଼ିଆ ହଗା ଛତୁ କାଠ ପାଇଁ ବନ୍ଧେ ବନ୍ଧେ ଯାଇ ଖୋଜନ୍ତି ବାଙ୍ଗେରୀ ସିଙ୍ଗା ବାଙ୍ଗେରୀ ସିଙ୍ଗାଟି ନଦୀରେ ବାରି ନାହିଁ ସବୁ ଦାଣ୍ଡରେ ଏକ ଜୀବି ସେ କରନ୍ତି ଯାହା ଚାହାନ୍ତି ତାହା କରନ୍ତି କେହି ନ ରହନ୍ତି ଘରେ ହାଟରେ ବାଟରେ ଗହିରେ ଦେଖିବୁ ଭେଟିବୁ ଗୋବିନ୍ଦପୁରେ ଗୋବିନ୍ଦପୁରଟି ବଢ଼ିଆ କାଳ ଶତ୍ରୁ ହେଲା ବାତ୍ୟା ନୀଚ ଜାଗାରୁ ଆସିଲେ ଉଚ୍ଚ ଜାଗାରେ ରହିଲେ ମହାନଦୀ ଗୋଟେ ଧାର ସବୁ ଗାଁକୁ ସେ ଛାର ଖାର କରି ଛାଡ଼ିଗଲା ମାନପୁର ମାନପୁର ଗୋଟେ ଗାଁ ତିନି ତ୍ରିକୁଟ ତା ନାଁ ବାଙ୍କି ବଡ଼ମ୍ବା ତିଗିରିଆ ମଝିରେ ତିନର ଠିଆ ତା ପାଖେ କପିଳେଶ୍ୱର ସେଇଟାରେ ଦେବେ ଅନାଇ ଦେବୁ ଦିଶେ ଗଦାଧରପୁର।